जय जगन्नाथ समस्त को केमती अच्छे समस्ते भल ना भलରେ ରୁହନ୍ତୁ ଖୁସିରେ ରୁହନ୍ତୁ। ଆଜି ମୁଁ ବନେଇ ଦେଉଛି ଟିକେ ପଣସ ତରକାରୀ ବହୁତ ସୁନ୍ଦର ବହୁତ ଟେଷ୍ଟି। ତ ତାହେଲେ ଚାଲନ୍ତୁ ଆମର ଦେଶୀ ଷ୍ଟାଇଲ ରୋଷେଇ ବେଶୀ କିଛି ତା ଆଇଟମ୍ ଏଥିରେ ନାହିଁ କିନ୍ତୁ ଆମ ନର୍ମାଲ ଘରେ ଯେମିତି ଆମେ ବନାଉଛୁ ସେମିତି ବନେଇ ଦେଉଛି। ପୁରା ଭିଡ଼ିଓଟି ଦେଖନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ପଣସକୁ ଏମିତି ତ ବିକ୍ରି କରାହୁଏ ତ ତାକୁ ମୁଁ କିଣି ଆଣିଛି ଆଉ ଆଣି ସାରିଲା ପରେ ମୁଁ ତାକୁ ଟିକେ ଲୁଣ ଦେଇକି ସିଝେଇ ଦେଉଛି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ତ ତାକୁ ମୁଁ ସିଝେଇଲା ପରେ ଟିକେ ଯଦି ଚାହିଁବେ ଚାଉଳ ଚୁନାରେ ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇ ଭାଜି ଦେଇପାରିବେ ନହେଲେ ଛାଣିକିରି ଖାଇପାରିବେ। କିନ୍ତୁ ମୁଁ ଏବେ ଟିକେ ଆଳୁ ଗୋଟେ ବାଇଗଣ କାଟି ଦେଇଛି। ମୋର ସେପଟେ ହେଇଗଲାଣି ସିଝା। ତ ଆଳୁ ବାଇଗଣ ମୁଁ କାଟିକି ରଖିଦେଇଛି। ଏବେ କଡ଼େଇରେ ତେଲ ଦେଇଦେଇଛି ଟିକେ ସୋରିଷ ଫୁଟଣ ଦେଇଦେଲି। ଆପଣମାନେ ଯେତିକି ଫୁଟଣ ଦେବା କଥା ଫୁଟଣ ଦେଇଦେବେ। ଆଉ ତାପରେ ମୁଁ ଗୋଟେ ପିଆଜ କାଟି ଦେଇଥିଲି ପିଆଜକୁ ରେଡ଼ି କରିଦେଲି। ତାପରେ ମୁଁ ଭଲସେ ଘାଣ୍ଟିଦେଲି। ଆପଣମାନେ ତ ଜାଣିଛନ୍ତି ଆମର ଷ୍ଟ୍ରଗଲ୍ ଲାଇଫ୍ ଜୀବନରେ ସେମିତି କିଛି ଷ୍ଟ୍ରଗଲ୍ କରି ଚାଲିଛୁ। ଆଉ ଆପଣମାନଙ୍କର ଭଲ ପାଇବା ଅଛି ସେମିତି ଭଲ ପାଇବା ଥାଉ। ଥ୍ୟାଙ୍କ ୟୁ ସୋ ମଚ୍। ଆଉ ପିଆଜ ଟିକେ ପିଆଜ ଟିକେ ଆମର ଭାଜି ହେଲା ପରେ ମୁଁ ଟିକେ ମସଲା ଦେଇଦେଲି ଯେଉଁଟାକି ଅଦା ରସୁଣ ଜିରା ସୋରିଷ ଧନିଆ ଯାହା ମସଲା ବାଟୁଛନ୍ତି ସେମିତି ମସଲା ବାଟି ଦେଇଥିବେ। ତା ସହିତ ଟିକେ ପିଆଜ ଅଧିକା ବାଟିଥିବେ। ତ ଏବେ ମୁଁ ମସଲାକୁ ଭଲସେ ଖଡ଼ି ଦେଉଛି। ତାପରେ ମୁଁ ଟିକେ ଫୁଲକୋବି ଥିଲା ଯେହେତୁ ଫୁଲକୋବିଟା ଟିକେ ଥିଲା ତ ମୁଁ ଆଡ଼୍ କରିଦେଲି। ଆପଣମାନେ ସ୍କିପ୍ କରିପାରିବେ ଯଦି ନ ଚାହିଁବେ। ତ ମୁଁ ଟିକେ ଭାବିଲି ଫୁଲକୋବି ଟିକେ ଦେଲେ ବାସ୍ନାଟା ଟିକେ ଅଲଗା ଆସିବ ସେଥିପାଇଁ ମୁଁ ଭାବିଲି ଫୁଲକୋବି 2-4ଟା ପାଖୁଡ଼ା ଆଡ଼୍ କରିଦେଇଥିଲି। ତାପରେ ଏବେ ମୁଁ କ'ଣ କଲି ପଣସକୁ ଛାଣିକି ରଖିଥିଲି। ପଣସକୁ ଏବେ ମସଲାରେ ଖଡ଼ିଦେଲି ଭଲ ଭାବରେ। ବହୁତ ସୁନ୍ଦର ବାସ୍ନା ତ ଆସୁଛି। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ ବହୁତ ବଢ଼ିଆ। ଯଦି ଆପଣମାନେ ଯଦି ଚାହିଁବେ ଛାଣିକି ବି ତରକାରୀ ବନେଇ ପାରିବେ ଯେଉଁଟାକି ବେସନ ହଉ କି ଚାଉଳ ଚୁନା ହଉ ଅଳ୍ପ ଟିକେ ସିଝେଇ ଦେବେ। ଆଉ ଛାଣିକିରି ବି ଏମିତି ତରକାରୀ ବନେଇ ପାରିବେ ଆହୁରି ଟେଷ୍ଟି ଯେଉଁଟା ହୋଟେଲ ପରିକା ଟେଷ୍ଟି ହେବ। କିନ୍ତୁ ଆମେ ତ ନର୍ମାଲ ଘରେ ଯେମିତି ବନାଉଛୁ ସେମିତି ବନେଇକିରି ଖିଆ ହେଉଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। 5 ମିନିଟ୍ ପରେ ଦେଖନ୍ତୁ ମୁଁ ଟିକେ ଖଳି ସାରିଲା ପରେ ପାଣି ଦେଇଦେଲି। ତାପରେ 5 ମିନିଟ୍ ପରେ ଆମର ମସଲା ଫୁଟି ଯାଇଛି। ତାପରେ ମୁଁ ଏବେ ଆଳୁକୁ ବାଇଗଣକୁ ଆଡ଼୍ କରିଦେଲି। ଆଳୁକୁ ବାଇଗଣ ଆଡ଼୍ କରିସାରିଲା ପରେ ମୁଁ ଲୁଣ ପକାଇଦେବି। ଆଉ ଲୁଣ ପକାଇ ସାରିଲା ପରେ ପୁଣି ଥରେ ମୁଁ ଘୋଡ଼େଇ ଦେବି। ତାହେଲେ ଚାଲନ୍ତୁ ରେଡ଼ି କରିଦେବା ଆମର ପଣସ ତରକାରୀ। ପଣସ କଠା ତରକାରୀ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ସମସ୍ତେ ସେୟାର କରିଦେବେ। ସମସ୍ତେ ଟିକେ ଟିକେ ସପୋର୍ଟ କରିବେ। ହଁ ଆମେ ଧନୀ ଘରର ଛୁଆ ନୁହଁ କି ଆମେ ଧନୀ ଘର ନୁହଁ କି ଆମେ ଏତେ ସାରା ଆଇଟମ୍ କରିପାରିବୁ। ନର୍ମାଲ ଜୀବନ ଲାଇଫ୍ ଆମର ଯେମିତି ଘରେ ବନା ହେଉଛି ସେମିତି ଟିକେ। ଆଉ ମୁଁ ଏଇଥିରେ ସୋରିଷ ଟିକେ ଆଡ଼୍ କରିଦେଲି ଯେଉଁଟାକି ମଟନ ତରକାରୀର ସ୍ମେଲ୍ ଆସିବ ମାଂସ ତରକାରୀର ସ୍ମେଲ୍ ଆସିବ। ତାହେଲେ ଚାଲନ୍ତୁ ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ବହୁତ ଟେଷ୍ଟି। ସତ କଥା ତ ହେଉଛି ମୋର ଏଇଟା କେଉଁ ଦିନଠୁ ମୁଁ ବନେଇଲିଣି କିନ୍ତୁ ମୋ ପାଖରେ ଟାଇମ୍ ନଥିଲା। ଟିକେ ଛୋଟ ଛୁଆକୁ ଧରି ଭିଡ଼ିଓ କରିବାର ଜାଣିଛନ୍ତି। ଏବେ ମୁଁ ସବୁ ପ୍ରକାର ମସଲା ଆଡ଼୍ କରିଦେଇଥିଲି ଚିକେନ୍ ମସଲା ଗରମ ମସଲା ଯାହା ଆପଣମାନଙ୍କ ପାଖରେ ଫେଭରାଇଟ୍ ଥିବ ତ ଆଡ଼୍ କରିଦେଲି। ତାପରେ ବହୁତ ସୁନ୍ଦର ବାସ୍ନାଟେ ଗୋଟେ ଆସିଲା। ତାପରେ 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ରେଡ଼ି ହେଇଯିବ ପଣସ କଠା ତରକାରୀ। ତାହେଲେ ଚାଲନ୍ତୁ ସାଙ୍ଗମାନେ ଟିକେ ଖାଆନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। এই ପ୍ରକାର ଆମର ଥିଲା ପଣସ ତରକାରୀ ପଣସ କଠା ତରକାରୀ। ତ ନର୍ମାଲ ଜୀବନ ଲାଇଫ୍ରେ ସୁଖ ଅଛି ଦୁଃଖ ଅଛି। ସୁଖ ଭିତରେ ଦୁଃଖ ଦେହ ଖରାପ ଅଛି ବି ମୋର। ତ ସେଥିପାଇଁ ବୋଲି କ'ଣ କରିବି ସାଙ୍ଗସାଥି ମାନେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିନଥିଲି କିଛି ଦିନ ହେଲାଣି। ବହୁତ ଦିନର ଭିଡ଼ିଓ ଅଛି ସେୟାର କରିନି। ସମସ୍ତେ ଟିକେ ଭଲ ପାଇବା ଦେବେ। ଆଉ ଦେହ ଖରାପ ଅଛି ପେଟ ଦରଜ ହେଉଛି ତଥାପି କ'ଣ କରିବା ନିଜ ଛୁଆ ପାଇଁକି ଯେତେ କଷ୍ଟ ଆସୁ ମା ମଙ୍ଗଳାଙ୍କୁ ଡାକିକି ରହୁଛି। ଆଉ ମା ମଙ୍ଗଳା ନିଶ୍ଚିତ ଆମ ଦୁଃଖ ହରି ନେବେ ଆଉ ସମସ୍ତଙ୍କୁ ବି ଭଲରେ ରଖିବେ। ତାହେଲେ ଥ୍ୟାଙ୍କ ୟୁ ଫର୍ ୱାଚିଂ। ଜୟ ଜଗନ୍ନାଥ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।